ଏ ଦୃଶ୍ୟଟି ହେଉଛି ସମ୍ବଲପୁରର ଭୀମସାର ସ୍ଥିତ ବିଏସ୍ଏସ୍ ନର୍ସିଂ କଲେଜ, ଅର୍ଥାତ୍ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର। ବାରମ୍ବାର ଅନ୍ୟାୟରେ ଅତିଷ୍ଠ ହୋଇ ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ସମସ୍ତ ଛାତ୍ରଛାତ୍ରୀ। ସମସ୍ତଙ୍କର ଗୋଟିଏ ସ୍ୱର ଓ ଆନ୍ଦୋଳନର ଗୋଟିଏ ଲକ୍ଷ୍ୟ, ପ୍ରିନ୍ସିପାଲଙ୍କ ବଦଳି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା କଲେଜ। ଘଟଣା ଅନୁସାରେ ଆଜି ଅର୍ଥାତ୍ 15 ତାରିଖ ଦିନ ସମସ୍ତ ଛାତ୍ରଛାତ୍ରୀ ନିଜ କଲେଜର ପ୍ରିନ୍ସିପାଲଙ୍କ ବିରୋଧରେ ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ମତ ଅନୁସାରେ ଉକ୍ତ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଆସୁଥିବା ବିଭିନ୍ନ ଯୋଜନାର ଅର୍ଥରାଶିକୁ ଚଳୁ କରୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀ ନିଜର ହକ୍ର ସୁବିଧା ପାଇପାରୁନାହାନ୍ତି। କଥା ଖାଲି ଏତିକି ନୁହଁ, ଏହିପରି ଆହୁରି କେତେକ ଅଭିଯୋଗକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। ବହୁ କୋଣରୁ ନିଜର ଉତ୍ତମ ଭବିଷ୍ୟତ ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଜୀବନ ବର୍ବାଦ କରିଦେବାର ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି ପ୍ରିନ୍ସିପାଲ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ନିଜର ହକ୍ର ଡ୍ୟୁଟି ଟଙ୍କା ଦେଉନଥିବାର ମଧ୍ୟ ଅଭିଯୋଗ ଉଠିଛି। ଏହିସବୁ ଅଭିଯୋଗକୁ ସାମ୍ନାରେ ରଖି ସମସ୍ତେ ଆଜି ଗୋଟିଏ ଦାବିରେ ଠିଆ ହୋଇଛନ୍ତି, ପ୍ରିନ୍ସିପାଲଙ୍କ ବଦଳି। ଆପଣମାନେ ସୁସ୍ଥ ମନରେ ଥରେ ଏ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ବିଭିନ୍ନ ଦିଗରୁ ଆସିଥିବା ପିଲା ଭଲ ଶିକ୍ଷା ପାଇବା ଆଶାରେ ନିର୍ଯାତିତ କିଭଳି ଭାବରେ ହେଉଛନ୍ତି। ଯଦି ଟିକେ ହେଲେ ବି ଆପଣଙ୍କ ଭିତରେ ମଣିଷ ପଣିଆ ଥାଏ ଏବଂ ସମୟ ଥାଏ, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲୋକ ସମାଜକୁ ଏ ବିଷୟରେ ଜାଗ୍ରତ କରନ୍ତୁ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।